ଓଡ଼ିଶାର ଗଣପର୍ବ ରଜ ଆଉ ଏଥିପାଇଁ ଉତ୍ସବମୁଖର ଗାଁରୁ ସହର ଆମେ ଅଛୁ ବ୍ୟାସନଗର ସହରରେ ଏଠି ରଜକୁ ଗୋଟେ ନିଆରା ଭାବରେ ପାଳନ କରନ୍ତି ତେବେ ଏଠି କେମିତି ଏ ଯେଉଁ କୋପଣ୍ଡର ଗ୍ରାମବାସୀମାନେ କେମିତି ରଜକୁ ପାଳନ କରନ୍ତି ତାଙ୍କ ସହିତ କଥା ହେବା ଆଜ୍ଞା ଏଠି ରଜ କେମିତି ପାଳନ କରନ୍ତି ବହୁତ ଭଲ ଭାବରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିକି ମାନେ ଲେଡ଼ିଜ୍ମାନଙ୍କ ଝିଅମାନଙ୍କ ପର୍ବକୁ ଆହୁରି ବହୁତ ଭଲ ଭାବରେ ଏଠି ସେଲିବ୍ରେଟ୍ କରାଯାଉଛି ଆଉ ଯେଉଁ ପରମ୍ପରା ଆମର ଧୀରେ ଧୀରେ ମାନେ ପଳେଇ ଯାଉଥିଲା ଆଉ ଲୁପ୍ତ ହେଇଯାଉଥିଲା ଏବେ ସେଇଟାକୁ ପୁଣି ପୁନର୍ବାର ସବୁ ଏତେ ଭଲ ଆରେଞ୍ଜମେଣ୍ଟ କରିକି ଏତେ ସେଲିବ୍ରେଟ୍ କରାହେଉଛି ସେଇଟା ବହୁତ ଖୁସି ଲାଗୁଛି ମୁଁ ବି ବହୁତ ଦୂରରୁ ଆସି ଏଇ ରଜ ମହୋତ୍ସବ ଦେଖିବା ପାଇଁ ଶୁଣୁଥିଲେ ଆଉ ଜଣେ ମଧ୍ୟ ଅଛନ୍ତି ତାଙ୍କ ସହିତ ବି କଥା ହେବା ଆଜ୍ଞା ଏଇ ଯେଉଁ କେମିତି କ'ଣ ପାଳନ କରୁଛ କ'ଣ କ'ଣ ସବୁ ଏଠି ପ୍ରୋଗ୍ରାମକୁ ରଖିଛ ଆମେ ବହୁତ ଧୁମଧାମରେ ପାଳନ କରୁଛୁ ପ୍ରତିବର୍ଷ ଆମ ଗାଁ ଲୋକ ମାନେ ରଜଟାକୁ ୱେଟ୍ କରିଥାନ୍ତି କେତେବେଳେ ରଜ ଆସିବ କାରଣ ଆଗରୁ ଆମ ଗାଁରେ ରଜ ହେଲେ ଲୋକମାନେ ବନ୍ଧୁବାନ୍ଧବ ଘରକୁ ସବୁ ପଳାଉଥିଲେ କିନ୍ତୁ ବର୍ତ୍ତମାନ ବନ୍ଧୁବାନ୍ଧବ ମାନେ ଆମ ଗାଁକୁ ଆସୁଛନ୍ତି ରଜ ପାଳିବା ପାଇଁ ଆମ ଗାଁରେ ଝିଅମାନଙ୍କ କତିରୁ ଆରମ୍ଭ କରିକି ସ୍ତ୍ରୀ ଲୋକମାନେ ହୁଅନ୍ତୁ ପୁରୁଷ ଲୋକମାନେ ସମସ୍ତଙ୍କ ଭିତରେ ବହୁତ ପ୍ରକାର କମ୍ପିଟିସନ୍ ହୁଏ ଯେଉଁ ଲୋକମାନେ ନିଜ ନିଜର ପ୍ରତିଭା ଏଠି ପ୍ରଦର୍ଶନ କରନ୍ତି ତ ଖୁସି ଲାଗେ ସମସ୍ତେ ଏକାଠି ହେଇକି ବହୁତ ଭଲ ଭାବରେ ସେଲିବ୍ରେସନ୍ କ'ଣ ସବୁ ଖେଳ ରଖିଛନ୍ତି ପ୍ରତିଯୋଗିତା ଖେଳ ହେଲା ହେଉଛି କବାଡ଼ି ହେଲା ଲୁଡ଼ୁ ହେଲା ତାସ୍ ଖେଳ ହେଲା ଆଉ ଗୁଡ଼ି ଉଡ଼େଇବା ହେଲା ଏଇ ଆଉ ମ୍ୟୁଜିକ୍ ଚେୟାର ପୁରୁଷମାନଙ୍କର ମ୍ୟୁଜିକ୍ ଚେୟାର ସ୍ତ୍ରୀ ଲୋକମାନଙ୍କର ମ୍ୟୁଜିକ୍ ଚେୟାର ଛୁଆଙ୍କର ମ୍ୟୁଜିକ୍ ଚେୟାର ସମସ୍ତଙ୍କର ଡିଫରେନ୍ସ ବ୍ୟବହାର ହୁଏ ତା'ପରେ ସହିତ ମହିଳାମାନଙ୍କର ଭାଗବତ ଶଙ୍ଖଧ୍ୱନି ହୁଳହୁଳି ପ୍ରତିଯୋଗିତା ଏ ପ୍ରକାର ପୋଡ଼ ପିଠା ପ୍ରତିଯୋଗିତା ସବୁ ପ୍ରକାର ପ୍ରତିଯୋଗିତା ଏଠି ଆଉ ଜଣେ ମହିଳା ମଧ୍ୟ ଅଛନ୍ତି ଆଜ୍ଞା ଦେଖିବେ ଯେ ଏଠି ଗୋଟେ ନିଆରେ ଦେଖାଯାଉଛି ଯେ ପିଠା ଯେଉଁ ରଜରେ ପିଠା ଖାଇବା ପାନ ଖାଇବା ଏଠି ଗୋଟେ ନୂଆ ଦେଖାଯାଉଛି ଯେ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ମହିଳାମାନେ ଭାଗ ନେଉଛନ୍ତି କେମିତି କ'ଣ ଆଗ୍ରହ ଉତ୍ସାହ ଅଛି ଆପଣଙ୍କୁ ଖାସ କରି ତ ସମସ୍ତଙ୍କର ଆଗ୍ରହ ବଢ଼ିଯାଇଛି ଏ ବର୍ଷ ଫାର୍ଷ୍ଟ ଟାଇମ୍ ଲେଡ଼ିଜ୍ ମାନେ ବଲ୍ ବ୍ୟାଟ୍ ଖେଳିବେ ଆଉ ସମସ୍ତେ ଖୁସି ଅଛନ୍ତି ପାର୍ଟିସିପେଟ୍ କରିବା ପାଇଁ ଯେ ଖାସ କରି ମ୍ୟୁଜିକ୍ ଚେୟାର ଦୋଳି ଆଉ ବଲ୍ ବ୍ୟାଟ୍ ଆଉ ଅଛି ଆମର ଯେଉଁ କୁଚି କବାଡ଼ି ଏସବୁ ଅଛି ପ୍ରତିଯୋଗିତା ମାଉସୀ ଅଛନ୍ତି ଯେ ମାଉସୀ ଜାଣିଥିବେ ମାନେ ଗୋଟେ ରଜ ଦୋଳି ଗୀତ ସବୁ ଗାଆନ୍ତି ଦୋଳିରେ ତ ସେ ଗୀତ ଟିକେ ଶୁଣିବା ଆପଣ ରଜ ଦୋଳି କଟ କଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ସୁନା ମୁକୁଟ ଲୋ ଦିଶୁ ଥାଏ ଝଟ ଝଟ ବଉଳ ଲୋ ଦିଶୁ ଥାଏ ଝଟ ଝଟ ଦେଖୁଛୁ ଶୁଣୁଥିଲେ ଯେ ରଜ ଦୋଳି ଗୀତ ଗାଇକି ଏଠି ମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ନେଇକି ରଜକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ବ୍ୟାସନଗର ସହର କୋପଣ୍ଡ ଗ୍ରାମବାସୀ ଆଉ ଜଣେ ମହିଳା ଅଛନ୍ତି ଆଜ୍ଞା କେମିତି କ'ଣ ରଜକୁ ଦେଖୁଛନ୍ତି କେମିତି ଏଇ ତିନି ଦିନ ପାଳନ କରିବେ ଯେଉଁ ପୁରାତନ ସଂସ୍କୃତିଟାକୁ ସମସ୍ତେ ଭୁଲି ଯାଇଥିଲେ କିନ୍ତୁ ଆମ ଏ କୋପଣ୍ଡ ଅଞ୍ଚଳରେ ଯେଉଁ 7 ବର୍ଷ ହେଲାଣି ଏହାଦ୍ୱାରା ସମସ୍ତେ ସବୁ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଘରୁ ବାହାରିକି ଟିକେ ରଜ ଉତ୍ସବକୁ ପାଳନ କରିବାର ଉତ୍ସାହ ବି ବଢ଼ିଛି ସମୟ ବି ପାଉଛନ୍ତି ନହେଲେ ସେମାନେ ସବୁ ଘର ଭିତରେ ହିଁ ତାଙ୍କର ରଜ କଟିଯାଉଥିଲା ଆଉ ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ଯେଉଁ ସବୁ ଚାଲିଛି ଏଥିରେ ମହିଳାମାନେ ବହୁତ ଆଗ୍ରହର ସହିତ ଆସିକି ପାର୍ଟିସିପେଟ୍ କରୁଛନ୍ତି ଆମର ପୋଡ଼ପିଠା କମ୍ପିଟିସନ୍ରୁ ହଉ ମ୍ୟୁଜିକ୍ ଚେୟାର ଭାଗବତ ଶଙ୍ଖ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ସମସ୍ତେ ଏ ରଜ ତିନି ଦିନକୁ ଖୁବ୍ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି ଶୁଣୁଥିଲେ ଜାଣିଥିବେ ଗୋଟେ କଥା ଅଛି ଯେ ମାଟି ଆଉ ମେଘର ମିଳନର ପର୍ବ ହେଉଛି ରଜ ଚାଷର ପର୍ବ ହେଉଛି ରଜ ତେବେ ଏଇ ରଜ ପାଇଁ ଏଇ ଯେଉଁ ରଜ ପାଇଁ ସାରା ଓଡ଼ିଶା ଉତ୍ସବମୁଖର ତେବେ ଏଇ ଯେଉଁ କୋପଣ୍ଡର ଗ୍ରାମବାସୀମାନେ ଏ ରଜକୁ 3 ଦିନ ଧରି ମହା ଧୁମଧାମରେ ପାଳନ କରିବେ ଯାଜପୁର କୋରେଇରୁ ସନ୍ତୋଷ ସାହୁ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ